ବନ୍ଧୁତ୍ୱରେ ବାଧା ଦେଇନି ଦିବ୍ୟାଙ୍ଗ ହେବା, ଚେସ୍ ଟୁର୍ଣ୍ଣାମେଣ୍ଟରୁ ଦେଖା ଆଉ ତାପରେ ବନ୍ଧୁତା, ଆଉ ଏବେ ପରସ୍ପରକୁ ନ ଦେଖିଲେ ଘଡ଼ିଏ ରହିପାରନ୍ତିନି। ଆମେ ଯେଉଁ ଦୁଇଜଣଙ୍କ କଥା କହୁଛେ ସେମାନେ ହେଲେ ଜ୍ୟୋତିରଞ୍ଜନ ଦାସ ଆଉ ରମାକାନ୍ତ ସାହୁ। ସମ୍ପର୍କ ସୁଅରେ ବନ୍ଧା ସେମାନଙ୍କ ବନ୍ଧୁତା। ଦୁଇଜଣ ଯାକ ସମ୍ପୂର୍ଣ୍ଣ ଦୃଷ୍ଟିହୀନ, ତଥାପି ବି ଦୁନିଆ ଆଗରେ ସେମାନଙ୍କ ବନ୍ଧୁତା ସାଜିଛି ନିଆରା ଉଦାହରଣ। ଭଲ ପାଇବାର ପରିଭାଷାକୁ ସେମାନେ ଯେତିକି ଠୋରାଇଛନ୍ତି, ବନ୍ଧୁତାର ବନ୍ଧନକୁ ସେତିକି ତଉଲିଛନ୍ତି, କେବେ କାହାଠାରୁ ଅଲଗା ହୋଇନାହାନ୍ତି। ଆଜକୁ ପ୍ରାୟ 18 ବର୍ଷ ତଳେ ଉତ୍କଳ ଦୃଷ୍ଟିହୀନ ସଂଘରେ ହୋଇଥିଲା ସେମାନଙ୍କ ମିଳନ। ବାସ୍ ସେହି ଦିନଠାରୁ ଏକାଠି ଖାଇବା, ଏକାଠି ରହିବା, ଏକାଭଳି ପିନ୍ଧିବା ଓ ପରସ୍ପରର ଚିନ୍ତାଧାରା ଆଜି ବି ସମାନ। ପୂର୍ବରୁ ଏମିତି ସ୍କୁଲରେ ପଢ଼ିଥିଲା ବେଳେ ଜାଣିଥିଲୁ, କିନ୍ତୁ ଆମେ ଚେସ୍ ଖେଳରୁ ହିଁ ଆମର ବନ୍ଧୁତା ଆରମ୍ଭ ହୋଇଛି। ଆମେ ବାହାରକୁ ଚାରିଆଡ଼େ ବାହାରକୁ ଖେଳିବାକୁ ଯାଉ, ସବୁ ଦିଲ୍ଲୀ, ହରିୟାଣା, ହେଉଛି ପାନିପଥ, ଏପଟେ ଆମର କେରଳ, କୋଇମାଟୁର, ଏମିତି ସବୁ ଚାରିଆଡ଼େ ଗୋଆ, ଏମିତି ବହୁ ଜାଗାରେ ଆମେ ବାହାରେ ଟୁର୍ଣ୍ଣାମେଣ୍ଟ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିଛୁ। ଆରମ୍ଭରୁ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ଆମ ପାଖରେ କମ୍ୟୁନିକେସନ୍ର ଟିକେ ଅସୁବିଧା ଥିଲା। ନାଇଁ ଆମର ବନ୍ଧୁତା ଆଗରୁ ଯେମିତି ଏବେ ସେମିତି, ଆମର କେବେ ଝଗଡ଼ା ହୁଏନି, ଏପର୍ଯ୍ୟନ୍ତ ହେଇନି କମ୍ସେ କମ୍, ବୁଝିଲେ କି। ତେବେ 4-5 ବର୍ଷ ବୟସରୁ ଉଭୟଙ୍କୁ ଦୃଷ୍ଟିଶକ୍ତି ହରାଇବାକୁ ପଡ଼ିଥିଲା, ଆଉ ଦୁନିଆ ଆଗରେ ସେମାନେ ସାଜିଥିଲେ ଦିବ୍ୟାଙ୍ଗ। ପିଲାଙ୍କୁ ଟ୍ୟୁସନ୍ କରି ପରିବାର ଚଳାନ୍ତି ଭଦ୍ରକର ଜ୍ୟୋତିରଞ୍ଜନ। ଭୁବନେଶ୍ୱର ରେଳ ଷ୍ଟେସନରେ ଓଜନ ମାପ ସହ କିଛି ସାମଗ୍ରୀ ବିକ୍ରି କରନ୍ତି ଢେଙ୍କାନାଳର ରମାକାନ୍ତ। ହେଲେ ଆଜିର ସ୍ୱାର୍ଥପର ଦୁନିଆରେ ଏ ବନ୍ଧୁତା ବିରଳ ନିଶ୍ଚୟ। କରୋନା ମହାମାରୀ ଯୋଗୁଁ ବିକ୍ରିବଟା ଓ ଟ୍ୟୁସନ୍ ବନ୍ଦ ହୋଇଯାଇଛି, ଏଥିପାଇଁ ଦୁଇଜଣ ଦୃଷ୍ଟିହୀନ ବନ୍ଧୁ ମିଶି ଆରମ୍ଭ କରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଥିରେ ସେମାନେ ସେମାନଙ୍କ ଭଳି ଦୃଷ୍ଟିହୀନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ ଜାରି ରଖୁଛନ୍ତି। ଭଜନ ହେଉ ବା ନୃତ୍ୟ ପରିବେଷଣ, ତାଙ୍କ ଭଳି ଦୃଷ୍ଟିହୀନଙ୍କୁ ସୁଯୋଗ ଦେବା ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ଦୁଇ ଜଣ ମିଶିକିନା ଆମେ ଆଲୋଚନା କରୁ ଜିନିଷଟା କେତେ ଦୂର, କେଉଁ ଜିନିଷଟା ଠିକ କେଉଁଟା ଭୁଲ ତାଙ୍କୁ କହିପାରେ, ବା ସିଏ ଯେଉଁଟା ଜାଣିଛନ୍ତି ମୋତେ ସେଇ ଉପରେ ଉପଦେଶ ଦିଅନ୍ତି। ସକାଳେ ଧରନ୍ତୁ ସିଏ ଆସିଲା ପାନ ନେବାକୁ, ଆମେ ପାନ ଟିକେ ଖାଉ, ଚା ଟିକେ ଖାଇବୁ, ବୁଝିଲେ କି ନାହିଁ। ତା ଟ୍ୟୁସନ୍ ଯାଏ, ଏବେ ତ କିଛି ନାହିଁ, ମୁଁ ଅନଲାଇନ୍ରେ କ୍ଲାସ୍ କେତେବେଳେ କେତେବେଳେ କରୁଛି, ଆଉ ବାକି ଟାଇମ୍ରେ ବସି ଚେସ୍ ଖେଳୁଛୁ ଆଉ କ'ଣ କରିବୁ। ଆଜିର ସମାଜରେ ଏଭଳି ବ୍ୟକ୍ତିତ୍ୱ ମିଳିବା ବହୁ କଷ୍ଟ। ବନ୍ଧୁତ୍ୱ ଦିବସରେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଏମାନଙ୍କ ବନ୍ଧୁତା ଏମିତି ଚମକୁଥାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ ପଲ୍ଲୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।